ଦେଖି ଯାଉଛି ତୁମେ ଘରେ ଥାଅ ଠିକ ଅଛି ବାଏ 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 ଲଭ୍ ୟୁ ଆରେ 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 ରୋଜି ଗୋଟେ କାମ କରିବା କି ଗୋଟେ କାମ କରି ଚାଲୁନ ଆମର ବରହମପୁର ୟୁନିଭର୍ସିଟିରେ ତିନି ଦିନ ଧରି ଦକ୍ଷିଣ ଓଡ଼ିଶା ଭାଷା ସାହିତ୍ୟ ଇତିହାସ ସଂସ୍କୃତି ଉପରେ ଗୋଟେ ସୁନ୍ଦର ସମ୍ମିଳନୀ ହେଉଛି ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାଚ ଗୀତର ଆସର ହେଉଛି ବହୁତ ଲୋକ ମଧ୍ୟ ଆସୁଛନ୍ତି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବଢ଼ିଆ ହେଉଛି ଚାଲୁନ ଦେଖିଯିବା ¡Gracias!
ايه
ଆଉ ଆପଣଙ୍କର ମାଣିକର ଆଜି ଏଇ ଅବସ୍ଥା କଲା ଯଦି ଠିକ ସମୟ ନ ଆସିଲା